ନ୍ୟାସନାଲ୍ ଆଇକନ୍ ସେଲିବ୍ରେଟ୍ କରୁଛୁ ଜନଜୀବନ ଦିବସ ଆହୁରି ଅଧିକା ମାତ୍ରାରେ ଟିକେ ଲୋକମାନଙ୍କୁ ପହଞ୍ଚୁନି ରାସ୍ତାଟା ଏଇ ଦିନରେ ଆହୁରି ଅଧିକା ଇଭେଣ୍ଟ ସବୁ ଗଭର୍ଣ୍ଣମେଣ୍ଟରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଖାଲି ସେ ମାନେ ଗୋଟେ ଜଏଣ୍ଟ ହିସାବରେ ନ ପାଳନ ପୁରା ଗୋଟେ ଉଦ୍ଦେଶ୍ୟ ଗୋଟେ ଟାର୍ଗେଟ୍ ଥିବା ଲକ୍ଷ୍ୟ ଥିବା ସେ କ'ଣ ଚାହୁଁଥିଲେ ତାଙ୍କ ଯେଉଁ ଲକ୍ଷ୍ୟ ଥିଲା ଆମେ ତାଙ୍କ ବହୁତ ଅଧିକା ମାତ୍ରାରେ ଆମେ ନୂଆ ପିଢ଼ିକୁ ତାଙ୍କ ଭିତରେ ଅଧିକା ପଢ଼େଇବା